ନାଚ ରାସ୍ତାରେ ଦଳିତ ସଂଗଠନ ଅସ୍ତରଙ୍ଗ ଅଞ୍ଚଳର 23 ଦଳିତ ପରିବାର ପିପିଲିରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରି ନ୍ୟାୟ ଦାବି କରିଛନ୍ତି। ଜାତୀୟ ଦଳିତ ସଂଗଠନ ପକ୍ଷରୁ ନ୍ୟାୟ ଦାବି କରି ରାଜରାସ୍ତାରେ ଚାଲି ଚାଲି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ପୁରୁଷ ମହିଳା। ଅସ୍ତରଙ୍ଗ ଆଳସାହି ପଞ୍ଚାୟତ ବାରଙ୍ଗ ଅଞ୍ଚଳର 23 ଦଳିତ ପରିବାର ନ୍ୟାୟ ଦାବିରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି। ବିଶେଷକରି ରାଜ୍ୟ ସରକାରଙ୍କ ପକ୍ଷରୁ ଦଳିତ ପରିବାରମାନଙ୍କୁ ଚାଷ କରିବା ପାଇଁ ପ୍ରତି ପରିବାରକୁ ଏକ ଏକର ଜମି ଯୋଗାଇ ଦିଆଯାଇଥିବାବେଳେ ଏହି ଚାଷ ଜମିରେ ଚାଷ କରି ସେମାନେ ନିଜର ପରିବାର ଭରଣପୋଷଣ କରୁଥିଲେ। ମାତ୍ର ଉକ୍ତ ଅଞ୍ଚଳରେ ଥିବା କିଛି ଖଳ ପ୍ରକୃତିର ଲୋକମାନେ ସେମାନଙ୍କ ଚାଷ ଜମିରୁ ଧାନ କାଟିବା ସହିତ ମାଟି ତାଳି ନେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏମାନଙ୍କୁ କୌଣସି ସହାୟତା ମିଳିପାରୁନାହିଁ। ପୁଲିସ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନଥିବା ଅଭିଯୋଗ ଆଣିଛନ୍ତି ଏହି ସଂଗଠନ। ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ଖଳ ପ୍ରକୃତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଏହି ସଂଗଠନ। ସେପଟେ ଏହି ଦଳିତ ସଂଗଠନ ସପକ୍ଷରେ ରାଜ୍ୟ ଦଳିତ ସଂଘ ନେତୃତ୍ୱମାନେ ବାହାରି ଏହି ଦଳିତମାନଙ୍କୁ ସରକାର ତଦନ୍ତ କରି ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରି ସେମାନଙ୍କ ସହିତ ନବୀନ ନିବାସ ଅଭିମୁଖେ ଯାତ୍ରା କରିଥିବାବେଳେ ପିପିଲି ଉତ୍ତର ଛକରେ ପୁଲିସମାନଙ୍କୁ ଅଟକ ରଖିଥିଲା। ତେବେ କମିଶନ ପୁଲିସ ଓ ପିପିଲି ପୁଲିସ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସେମାନଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରତି ଦେବା ପରେ ଆନ୍ଦୋଳନ ଓହରିଥିଲେ ଏହି ଦଳିତ ସଂଗଠନ। ସେପଟେ ପୁଲିସ ଉପରେ ଭରସା କରି ଆନ୍ଦୋଳନ ସ୍ଥଗିତ ରଖିଛୁ, ଆସନ୍ତା 5 ଦିନ ମଧ୍ୟରେ ଏହାର ସମାଧାନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଏହି ଦଳିତ ସଂଗଠନ। ସେମାନଙ୍କର ଯାହା ଦାବିପତ୍ର ଥିଲା ସେମାନେ ଗୋଟେ ଲେଖିକରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯାହା ଆମେ ଗ୍ରହଣ କରିଛୁ ତାଙ୍କ ପାଖରୁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ତାଙ୍କର ଯାହା ଦାବିପତ୍ର ଥିଲା ଲୋକାଲ ଏକ୍ଜିକ୍ୟୁଟିଭ ମଧ୍ୟ ଥିଲେ ଦିଲ୍ଲୀରେ, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ, ଇମିଡିଏଟଲି ତାଙ୍କ ଦାବି କିଛି ପୂରଣ ହେବ ଏବଂ ଯାହା ଦାବି ଅଛି ତାର ତଦନ୍ତ କରାଯାଇ ପୂରଣ ହେବ ବୋଲି ହସ୍ତରଙ୍ଗ ତହସିଲଦାରଙ୍କ ନିର୍ଦ୍ଦେଶରେ ହସ୍ତରଙ୍ଗ ଥାନା ଅଧିକାରୀଙ୍କ ଘଣ୍ଟ ଘୋଡ଼ାଇଥିବା ଯୋଉ ଅପରାଧୀମାନେ ଗରିବ ନିରୀହ ଲୋକଙ୍କ ଶିଶୁମାନଙ୍କଠୁ 40 ଲକ୍ଷ ଟଙ୍କାର ମାଟି ଚୋରି କରୁଛନ୍ତି, ସେ ଗୋଟେ ଦାବି ଆମର ଅଛି। ସେ 40 ଲକ୍ଷ ଟଙ୍କା ରାଜକୋଷକୁ ଦେଉ ତାଙ୍କଠୁ ରିକଭରି କରାଯାଇ, ଏବଂ ହାଇକୋର୍ଟ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇ ଆଇଆଇସି 3-3 କେସ୍ ରେଜିଷ୍ଟ କରନ୍ତୁ, ଏବଂ ଗରିବ ଲୋକଙ୍କୁ ଯେଉଁମାନେ ଫସଲ କାଟି ନେଇଛନ୍ତି ଯେତିକି କାଟିଛନ୍ତି ତାକୁ ଫେରାନ୍ତୁ ଏବଂ ତାଙ୍କ ଜମି ଛାଡ଼ନ୍ତୁ, ଯୋଉ କାଟିଛନ୍ତି ସେଟା ବନ୍ଦ କରନ୍ତୁ। ଏଇ ଯୋଉ 3 ପ୍ରତିବାଦରେ ଆମେ ଆଜି ନବୀନ ନିବାସ ଯାଉଥିଲୁ ମଝିରେ ପିପିଲିର SDPO ଏବଂ IIC ଆମର ଦୀପକ ପିଣ୍ଡାର ସାର୍, ତାପରେ ଆମର ଯୋଉ SCP ଅଛନ୍ତି ତାପସ ଚନ୍ଦ୍ର ପ୍ରଧାନ, ସେମାନେ ପ୍ରତିଶ୍ରୁତି ଦେଲେ ସରକାରଙ୍କ ତରଫରୁ ଆସିଛନ୍ତି 5 ଭିତରେ ସମସ୍ତ ଦାବି ଫୁଲଫିଲ୍, ଯଦି ନ ହୁଏ ଆଜି ସେମାନେ କହୁଛନ୍ତି ଯେ ଖରାରେ ଭକେଇ ଗଲେଣି ତାହାସି ଗଲେଣି, ସେମାନେ ଜାଣିନାହାନ୍ତି ଏ ଯୋଉ ଦଳିତ ଲୋକ ଏମାନଙ୍କର ଜନ୍ମ ଖରାରେ, କର୍ମ ଖରାରେ, ଖାଇବା ଖରାରେ, ପିଇବା ଖରାରେ ସବୁବେଳେ ଖରାରେ ସହି ସହି ପୁରା ଅଛନ୍ତି, ଠିକ ନାହିଁ ଇଏ ଯିବେ। କିନ୍ତୁ ଯଦି ତାଙ୍କ କଥା ସତ ହୁଏ ଏହାପରେ ପୁଣି ନବୀନ ନିବାସକୁ ଆମେ ଯିବୁ, 5 ଭିତରେ ଦାବି ପୂର୍ଣ୍ଣ ନହେଲେ ନବୀନ ନିବାସ ଯିବୁ। ପ୍ରଶାସନକୁ ଖବର ଦିଆଯିବ ନାହିଁ, କାହାରିକୁ ଖବର ଦିଆଯିବ ନାହିଁ, ଏବଂ 7 ଆମେ ଯିବୁ ଯେଉଁଠି ତାଙ୍କର କହିବା କଥା ଖରା ନଥିବ, ଏବଂ ନବୀନ ନିବାସକୁ ରାତି ଅଧିଆ ଆଟାକ୍ କରାଯିବ, କାହିଁକିନା ନବୀନ ନିବାସ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଦାୟୀପତ୍ର ଦୁଆଇଛି, ଏମାନେ ଗରିବ ଲୋକ। ତାପରେ ଏମାନଙ୍କ ତରଫରୁ ହେଲା ଆସନ୍ତା 2024 ଏମାନେ ଭୋଟ ବର୍ଜନ କରିବେ ଯଦି ନ୍ୟାୟ ନ ପାଆନ୍ତି। ଗୋପୀ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ।